por orar muy. I'm going to go to the hospital. কিন্তু বড় কনফিডেন্স আছে কি ডায়লগ করে সে কই ওয়াও সাই বসে বসে বেড়ে বেড়ে হ্যাঁ বেড়ে বেড়ে মুখে মুখে 6 7 পেজ সিগনি আর বেড়ে বেড়ে গোটে লাইক দো সিম্বি কোন কইছিলি তুমি আমি উকি লাকি যাও যেহেতু আজি পুরো দেহ ভাল নাই তো আজি ডেলো ব্লগটা টোটালি মেহেন্দি কু হ্যান্ড ওভার করা হয়েছে আজি টোটালি ডেলো ব্লগ মেহেন্দি বনাইব আপনকু এই ক্রাউনটা পিন্ধে কেমন লাগুছি বহুত খুশি লাগুছি তো সেবে কাড়া পিউছন্তি আও মো আশিষ তাঙ্কু টিকে হৈরাণ করিবার পাই বাট আজি মো বিবেক কু বাধা দৌছি তাঙ্কু হৈরাণ করিবার পাই মতে নিজকু ইচ্ছা লাগে তুমি সব বেলে হৈরাণ কর মতে ওটা কথা ଏଇ ହସ୍ପିଟାଲରେ ଚୁନି ମୋତେ ମାତ୍ର ଡାକିବି ମୋତେ କହିବେ ତୁ ଡାକୁଛୁ ପ୍ରୋସେସ ପ୍ରୋସେସରେ ତୁମେ ଯାଉନ ଏଠି ବସି ବ୍ଲଗ୍ କରୁଛ ମୋତେ ମୋ ଲାଞ୍ଜ ଲାଗୁନି ଏମିତି କହିବେ ହଁ କହିବି ତୁମେ ତ କରୁଛ ନା ମମି ବୁଝି ମମି ତୁମେ ବ୍ଲଗ୍ କରୁଛ କରୁଛି ଯେ ଏବେ ଟିକେ କହିବ ଆଉ କ'ଣ କରିବା ଟିକେ ଭଲ ଲାଗିବ ନା ଦେହ ଖରାପ ହଉ କିନ୍ତୁ ମାମା ଟିକେ କହିଦିଅନ୍ତୁ ମୁଁ ଟେକିକି ନେଇକି ଯିବାର ଅଛୁ ଓ କାନ୍ଧରେ ଏମିତି ପକେଇକି ନେବି ନା ଏମିତି ବାହାରେ ଉଠେଇକି ନେବି ନା ଟୋଟାଲି କାଖେ ହେଇକି ନେବି ଓ କ'ଣ କେମିତି ନା ନାଉ କରିକି କେମିତି ଯିବା ପୁଅ ରେଷ୍ଟ ରୁମ୍ ଏମିତି ମୁଣ୍ଡ ବାବା ଗ ରଥଯାତ୍ରା ଦେଖି ନଜି ତମକୁ ମୁଣ୍ଡ ଉପରେ ବସେଇକି ନେବି ମୋ ଝିଅ ଦେଖ ରଥ ଯାଇଛି ନାଇଁ ନାଇଁ ଠାକୁର ଦେଖୁଛନ୍ତି ହଁ ନମ ନମ କଲୁ मामा तम विषय रे कथा अच्छा जान छिला नै कोरो जंती मा 5 वर्ष बंतिबा हां चुन्नी अपा ना सॉरी छी त तम को अपा को एको छी चुन्नी कहिबो हां मैं भी कहले के नै नै त देह करा भाई ओ जंती तो तम को दस्तर डाकि लेने जे तुम का सिपा दो कि देखिया छी कि ब्लॉग बनो त ना बोली मते कह हां सदर डाकली पारिली ना पारिली नै तो आखे देखिलु ना देखिलु से मते छाड़ जाई कि कहि तो फोड़ी आवाज आज दिन सर एंतिबो ये देह खराब हेबा माड़ हेबा मांकर असो चुनी अपा जा ए तो पिछे पड़ गेला कैमरा ओ के लक्ष्मी से ता पई चार दिन हम सुन ओ आ ई कटला बो बेला ये में जोर होई जी 7 दिन जी हां आके गैस 7 डेज तू झेली बो बस चुपा के तबे गोड़ा ते मुंडो को चिपिले ना चिपिनो का चिपिनी असो अपा चिपि दे बोल से हां मो देख एम टेम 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 तो चिपि नहीं लास्ट में चिपि दे चंदन भाई ଖରାପ ହେଇଛି ତାଙ୍କ ପାଖରେ ଯାଇ ବଡ଼ ହଉ ଆସନ୍ତୁ ଆମେ ହସିବାକୁ ଚେଷ୍ଟା କରୁଛୁ ନା ହସିବାକୁ ପୁରା ତ କାର୍ଟୁନ୍ ମାହୋଲ ଅଛି ଆସ ବାପା ଯିବା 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 କାର୍ଟୁନ୍ ସବୁ କ'ଣ ପଳେଇ ଆସିଛି ଏଇଠି ଜେଜାରେ
ଡାଇସ୍ ମୋ ମା ପନିସମେଣ୍ଟ ଦେଇଛି, ତମେ ମୁହଁ ଶୁଖେଇକି ଶୋଇପାରିବନି, ହସିକି ଶୋଇବ। ତ ସିଏ ଏମିତି ହିଁ ଶୋଇଥିଲେ, ହସିକି ଶୋଇବ। ତମ ନାଁ ମେହେନ୍ଦି ଥିଲା କି ସ୍ଲିପିଂ ବିୟୁଟି? ପାଣି ଦେଲେ ପାଣି मम्मी तू श्री कृष्ण देखी तू तो ये चार बिल करा बंदी बहुत जोर है बर्षा ସେମିତି ଶୋଇବାକୁ ପଡିବ, ଅପସନ କିଛି ନାହିଁ। ଜ୍ୱର ହେଲା ମାନେ ମୁହଁ ଶୁଖେଇଲେ ଜ୍ୱର ଆହୁରି ମାରି ବସିବ, ତେଣୁ ଏମିତି ହିଁ ଶୋଇବାକୁ ପଡିବ। ଦେଖ ମୁଁ ବବି ବାପାର ବହୁତ ସେବା କରେ, ଜାଣିଛ ବବି ବାପା ମୋ ସବୁଦିନ ଗୋଡ ମୁଡ଼ା କରନ୍ତି। ଶୁଣୁଛୁ କି କଣ ହେଲା ମୋ ପୁଅକୁ? ତମ ଦେହ ଭଲ, ତମ ଦେହ ଭଲ ନାହିଁ ବୋଲି ମୋ ପୁଅ ବସିକି ତମ ଗୋଡ଼ ମୋଡ଼ିବ? ତମ ପୁଅ ପୁଣି କହୁଛି ଯେ ବବି ବାପା ସବୁଦିନ ମତେ ଗୋଡ଼ ମୋଡ଼ାନ୍ତି। ସବୁଦିନ କାଲି ମମ୍ମି ମୋ ସୁଟିଂ ସରିଲା ପରେ ମୁଁ ଘରେ ପୁଣି ସୋରିଷ ତେଲ ଆଉ ରସୁଣ ଫୁଟେଇଲି, ଧରିକି ଗଲି ଆପାର୍ଟମେଣ୍ଟ, ଗଲି ଗୋଡ଼ ପାଦ ତଳେ ଘସି ଫସି ଦେଲି, ଆସିଲି ଆଜି ଟିକେ ବେଟର ଫିଲ୍ ହେଲା ବୋଲି ଆଇଛନ୍ତି ସୁଟିଂ ପାଇଁ। ସେଇଥିପାଇଁ ତମେ କାଲି ସୁଟିଂ ଆସିନଥିଲ ଜ୍ୱର ହଉଛି ବୋଲି? ଆମେ କେତେ ମିସ୍ କଲୁ ଯେ, ବିଚାରଟା କିଛି ଖାଇନାହାନ୍ତି, କହନି କିଛି ଖାଇନାହାନ୍ତି, ଭଜା ଟିକେ ଖାଇଛନ୍ତି, ଭଜା ଚାରି ପାଞ୍ଚଟା, ଭଜା ଚାରି ପାଞ୍ଚଟା, ତାପରେ ଟିକିଏ ଛୁଇଁ ଭଜା, ମତେ କହିଲେ ଚାମଚେ ଦହି ଭାତ, ଆଉ କିଏ ଭାଉଜ ବୋଧେ ଟିକେ ଖୁଆଇ ଦେଲେ ଗୋଟେ ଦି ବାଇଟ ରୁଟି, କିଛି ଖାଇନା। ଏମିତି ଗରମ ପାଣି ପିଇବ, କମ୍ ପାଣି ପିଇବ, ଗରମ ପାଣିକୁ ତମେ ନିଜେ ଦେଖୁଛ ପୁରା ଗରମ ଚା ଫୁକି ଫୁଙ୍କି ପିଉଛନ୍ତି, ତା ସହିତ ମିକ୍ସଚର ଖାଉଛନ୍ତି, ସମସ୍ତେ ବି ଆମେ ଖାଇନି ତ, ମୋ ମା ଖାଇନି ତ, ଶୁଣ ତମର ବା ଦେହ ଭଲ ନଥିଲା ଏବେ, ଏବେ ଠିକ ହେଇଗଲ ତୁ, ଆଉ କଥା ହବାର ନଥିଲା ତନ୍ତୁରୁ, ମୁଁ ପୁଅକୁ କଣ ଡାକିକିରି ପାଖରେ ବସେଇଲଣି ପାଖରେ, ମତେ କହୁଛି ମୋ ଗୁଆଡ଼େ ଟିକେ ନାଦୁନ, ସେତେବେଳେ ପାଟି ଜୋରରେ ଫିଟୁଛି। ଠିକ ଅଛି କଥା ହଉଛି, ସରୁ ସରୁ ସିନ୍ ସରୁ, ସିଏ ତ ପାଟି ଫିଟେଇଲେ ସଦା ଶୁଣୁଛନ୍ତି, ସିଏ ସେଇଥିପାଇଁ ଚୁପ ହେଇ ବସୁଛନ୍ତି, ଚୁପଚାପ ତ ବସିଥିଲା, ତମ ପାଟି କଣ କୁଣ୍ଡଉଥିଲା, ଆମଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ହେଲା, ପୁଣି ଝଗଡା ହେଲା, ସଦାଟା ଶୁଣିଲ, ହଁ ତମ ପାଟି ଖୋଲିଲେ ହିଁ ସଦା ଖାଇବ ତମେ, ସେଇ ତ ମୁଁ ତ ମୋର ବସିଥିଲି, ତମେ ନା ନା ତମେ ମୋ ଗୋଡରେ ଟିକେ ବସିଲ, କିଏ କହିଲା ମେହେନ୍ଦି ଭାଉଜ
ये बढ़िया ମତେ ଗୋଟେ ଭାବିବା ରାଗ ଲାଗୁଛି, ମତେ ଚିଡ଼ା ଲାଗୁଛି, ଗୋଟେ ପୁରା ରଗେଇ ସାରିଲାଣି, କେତେ ସମ୍ଭାଳିବି, କେତେ କଣ୍ଟ୍ରୋଲ କରିବି, ତାପରେ ମୁଁ ସେଠୁ କହିଲି ମୁଁ ତମେ କେତେ ଭଲ, ତମେ ଗାଳି ଦେଲେ ମତେ ଲାଗୁଛି ଏମିତି ପୁରା ମାନେ ଭଲ ପାଇବାର ବର୍ଷା ହେଉଛି, ଏ ମୁଁ ଯେ ଚଢ଼ାଓ ମତେ ମୁଁ ଚଢ଼ାଓ ମତେ ସମସ୍ତେ ତାହେଲେ କହିଲନି ହ୍ୱାଟ୍ ଇଜ୍ ଦିସ୍ ବିହେଭିଅର୍ ପତିଦେବ, ମତେ ଭଲ ଲାଗୁନି ତମେ ଏମିତି କଣ କଥାବାର୍ତ୍ତା କରୁଛ, ମୋ ମା ଶୁଣେଇଥାନ୍ତ କାହିଁ ମୋ ସେ ଠିକ କଥା କହିଛନ୍ତି, ଏକଦମ ଠିକ କଥା, ମା ଥିଲେ ଶୁଣେଇଥାନ୍ତା, ତୁ ଦେଖିଲୁ ଡକ୍ଟର ପାଖକୁ ଗଲେ, ଗ୍ୟାଷ୍ଟ୍ରିକ ହେଲା, ଆଡମିଟ୍ ହେଲେ, ସାଲାଇନ୍ ଖାଇଲେ, ତାପରେ କଣ କରିବା କଥା, ତମେ ଯାଇକି ଅଲଟ୍ରାସାଉଣ୍ଡ କହିଛି ଡକ୍ଟର କରିବା କଥା, ଅଲଟ୍ରାସାଉଣ୍ଡ କରିଛନ୍ତି, ଅଲଟ୍ରାସାଉଣ୍ଡ ପାଇଁ କି ଜେନେକ୍ସ ମଧ୍ୟ ଫୋନ କଲି, ଟୋଟାଲି କି ଉଠେଇଲେନି, ତାପରେ ଡକ୍ଟରକୁ ଏମିତି କହିଛନ୍ତି ସକାଳେ ପହଞ୍ଚିଲି ପାଞ୍ଚଟାରେ, ମୁଁ ସାତଟା ସାଙ୍ଗରେ ଖୋଲିବୁ ନା, ମୁଁ ଜେନେକ୍ସ କୁ ଫୋନ କଲି, ସେ ଉଠେଇଲେନି, ବାରମ୍ବାର ଫୋନ କଲି, ତାପରେ ସାତଟା ଆଠଟା ବେଳକୁ ବି ଆଉ ଥରେ ଫୋନ କଲି, ଶୋଇନଥିଲି, ତାପରେ ମତେ ପିଙ୍କି କହିଲି ଯେ ଶୋଇପଡ଼ ବୋଲି, ଶୋଇକି ଉଠିଲା ବେଳକୁ ବାରଟା ହେଇଗଲାଣି, ଠିକ ଅଛି ଯେ ତମେ ଫୋନ କାଇଁ କରୁଛ, ତମେ ତ ନିଜେ ଯିବ ନା, ତ ତାପରେ ଗୋଟେ ସାଙ୍ଗଟା କହିଲା ତୁ ଗ୍ଲୋବାଲ ଡାଇଗ୍ନୋଷ୍ଟିକ ସେଣ୍ଟରକୁ ସେଇଠିକି ଯା, ସେଇଠି ଯେତେ ତାପରେ ତ ଯାଇନି, ତାପରେ ଶୁଣ ଯାହା ଯେତେବେଳେ ହବାର ଥିବ ହବ, ହେଲା ଏତେ ଡକ୍ଟର ଫକ୍ଟର ଏବେ ତୁମକୁ ହେଲେ କିଏ ଶୁଣିବ, ମୁଁ ସକାଳେ ଆସିକି ଡ୍ୟାସ୍ ଖାଇଲା ପରେ ମୁଣ୍ଡା କରିକି ବସିଛ, ଥଣ୍ଡା ମେଡିସିନ କଣ୍ଟିନ୍ୟୁ ଖାଇବା କଥା, ସନ୍ଧ୍ୟାବେଳେ ତମେ ଖାଲି ପେଟରେ ଯୋଉ ମଣ୍ଟା କାଲି ନା କଣ ଗୋଟେ ଖାଇଛ, ସେଇଟା ମେଡିସିନ ରଖିଛି ଖାଇବି ରାତିରେ, ये इतना परेशान करके रखे हैं हम, खास कर मुझे, हाँ मेरे मम्मी को और यहाँ पे और आर्टिस्ट को, खाते नहीं पीते नहीं, बस आंटा वा मामा, ये क्या है पति दिस बिहेवियर मम्मी, तापरे से भी मुदा कोई भी मुझे प्यार से अगर बोलोगी तो फिर सब कुछ सही हो जाएगा धीरे धीरे करके, हाँ प्यार से बोले तो तुम्हारा सर्दी जुकाम सब कम हो जाएगा, और क्या प्यार चाहिए, पहले अपना ख्याल रखो फिर तुम दूसरों का ख्याल रखोगे फिर प्यार मिलेगा, खुद का सही मोए बड़े पॉपी दे रही जल्दी ठीक ना मिला अबे क्या तारे गाइस नाटक बात दिया हूं ना।
ତାପରେ ମୁଁ ତାଙ୍କ କହିଲି ଦେଖିଲି ସେଥିରେ ପଳେଇଲା ମୁଁ କହିଲି ଯାଉଛି ଟିକେ ବୁଲି ଆସିବି ବାହାରେ ହେଲା ବୁଲି ଆସିବି ବାହାରେ ସାଇଲେନ୍ସ ପ୍ଲିଜ୍ ଏଇଆ ଥିଲା ବବି ବାପା କି ମାରିଲେ ସିଟି କାନ ଫାଟିଗଲା ମୋର ବବି ବାପା।